ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ବୃତ୍ତ ସମ୍ବନ୍ଧରେ ଡିସ୍କସନ୍ ଆମର ଜାରି ରହିଥିଲା। ଆମେ ଆର ପୂର୍ବ ଭିଡ଼ିଓରେ ବୃତ୍ତ ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ କରିଥିଲେ, ତ ସେଇଥିରେ ଆମେ ଆଉ ଟିକିଏ ଆଗକୁ ଯିବା। ତ ବୃତ୍ତର ଅନ୍ତର୍ଦେଶ କ'ଣ ଏବଂ ବହିର୍ଦେଶ କ'ଣ ସେ ସମ୍ବନ୍ଧରେ ଆମେ ଜାଣିଥିଲେ। ତ ମନେ କରାଯାଉ, ଇଏ ହେଉଛି ଏକ ବୃତ୍ତ। ତ ଏ ବୃତ୍ତରେ ଆମେ ଏଇ ଜାଗା ଗୁଡ଼ିକୁ ବା ଏଇଠି ଯେଉଁ ବିନ୍ଦୁ ସବୁ ରହିଲା, ତ ସେ ବିନ୍ଦୁମାନଙ୍କର ସମାହାରକୁ ଆମେ କହିଥାଉ ଅନ୍ତର୍ଦେଶ। ତେଣୁ ଇଏ ହେଲା ବୃତ୍ତର ଅନ୍ତର୍ଦେଶ। ଆଉ ଏ ଯେଉଁ ବିନ୍ଦୁ ସବୁ ରହିଲା, ଏ ବିନ୍ଦୁମାନଙ୍କୁ ଆମେ କହିଥାଉ, ଏଗୁଡ଼ା ହେଲା ବୃତ୍ତର ଉପରିସ୍ଥ ବିନ୍ଦୁ ବା ଏ ବିନ୍ଦୁମାନଙ୍କର ସମାହାର ହେଲା ବୃତ୍ତ। ଏବଂ ଆର ବାହାରେ ଯିଏ ରହିଲା, ତ ସେ ବିନ୍ଦୁମାନଙ୍କର ସମାହାରକୁ ଆମେ କହିଥାଉ ବୃତ୍ତର ବହିର୍ଦେଶ। ତ ଏ ଯେଉଁ ବୃତ୍ତର ଅନ୍ତର୍ଦେଶ ରହିଲା, ତ ଏ ଅନ୍ତର୍ଦେଶରେ ଆମେ ଯଦି ଯେକୌଣସି ଜାଗାରେ ଆମେ ଦୁଇଟା ବିନ୍ଦୁ ନେଇ ଯଦି ଆମେ ତାକୁ ଯୋଡ଼ିବା, ତାହେଲେ ଯେଉଁ ରେଖାଖଣ୍ଡ ମିଳିବ, ତ ସେ ରେଖାଖଣ୍ଡଟି ନିଶ୍ଚିତ ଭାବରେ ବୃତ୍ତର ଅନ୍ତର୍ଦେଶରେ ରହିବ। କେବେ ହେଲେ ବୃତ୍ତ ଉପରକୁ ଯିବ ନାହିଁ କିମ୍ବା ବୃତ୍ତର ବାହାରକୁ ଯିବ ନାହିଁ। ଆଉ ଥରେ ରିପିଟ୍ କରୁଛି, ବୃତ୍ତର ଅନ୍ତର୍ଦେଶରେ ଯେତେ ବିନ୍ଦୁ ଅଛି ବା ବୃତ୍ତର ଯେତେ ଅନ୍ତସ୍ଥ ବିନ୍ଦୁ ଅଛନ୍ତି, ତ ସେ ଅନ୍ତସ୍ଥ ବିନ୍ଦୁମାନଙ୍କ ମଧ୍ୟରୁ ଯେକୌଣସି ଦୁଇଟି ବିନ୍ଦୁ ନେଇ ଯୋଗ କଲେ ଯେଉଁ ରେଖାଖଣ୍ଡ ମିଳିବ, ତ ସେ ରେଖାଖଣ୍ଡଟି ନିଶ୍ଚିତ ଭାବରେ ବୃତ୍ତର ଅନ୍ତର୍ଦେଶରେ ରହିବ। ତେଣୁ ଯେହେତୁ ଇଏ ବୃତ୍ତର ଅନ୍ତର୍ଦେଶରେ ରହୁଛି, ତେଣୁ ସେଇଥିପାଇଁ ଏଇ ଯେଉଁ ବୃତ୍ତର ଅନ୍ତର୍ଦେଶକୁ ଏକ ଉତ୍ତଳ ସେଟ୍ ବୋଲି କୁହାଯାଏ। ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଏବେ ଆମେ ବୃତ୍ତ ଉପରିସ୍ଥ କଥା ଯିବା। ମନେକର ଯେଉଁ ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ଆମେ ନେଲେ ପି ଏବଂ କ୍ୟୁ, ପି ଆଉ କ୍ୟୁକୁ ଆମେ ଯୋଗ କରିବା, ତ ପି ଆଉ କ୍ୟୁକୁ ଯୋଗ କଲାବେଳକୁ ଯେଉଁ ରେଖାଖଣ୍ଡଟି ମିଳୁଛି ସିଏ ବୃତ୍ତର ଉପରେ ରହୁନାହିଁ। ତା'ର ବୃତ୍ତର ଉପରେ ଦୁଇଟା ବିନ୍ଦୁ କେବଳ ରହୁଛି, ଅନ୍ୟ ସବୁ ଅଂଶ ବୃତ୍ତର ଅନ୍ତର୍ଦେଶରେ ରହୁଛି। ତେଣୁ ଆକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ତେଣୁ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ବୃତ୍ତ ନିଜେ ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ଠିକ୍ ସେମିତି ବୃତ୍ତର ବହିର୍ଦେଶରେ ଆମେ ଦୁଇଟା ବିନ୍ଦୁ ନେଲେ, ମନେକରାଯାଉ ଇଏ ଗୋଟେ ବିନ୍ଦୁ ଏ, ଇଏ ଗୋଟେ ବିନ୍ଦୁ ବି, ଏ ଆଉ ବିକୁ ଆମେ ଯୋଗ କଲେ ଯେଉଁ ରେଖାଖଣ୍ଡଟି ମିଳିଲା, ଯଦି ସିଏ କେବଳ ବହିର୍ଦେଶରେ ରହିଥାନ୍ତା, ତାହେଲେ ବହିର୍ଦେଶକୁ ମଧ୍ୟ ଆମେ ଏକ ଉତ୍ତଳ ସେଟ୍ ବୋଲି କହିଥାନ୍ତେ। କିନ୍ତୁ ଆମେ ଦେଖୁଛନ୍ତି ଯେ ଆର କିଛି ପୋର୍ସନ୍ ବହିର୍ଦେଶରେ ରହୁଛି, ଦୁଇଟା ବିନ୍ଦୁ ବୃତ୍ତ ଉପରେ ରହୁଛି, ଆଉ କିଛି ପୋର୍ସନ୍ ବୃତ୍ତର ଅନ୍ତର୍ଦେଶରେ ରହୁଛି। ତେଣୁ ବୃତ୍ତର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ସାରାଂଶ ହେଲା, ବୃତ୍ତର ଅନ୍ତର୍ଦେଶ ଉତ୍ତଳ ସେଟ୍, ବୃତ୍ତ ନିଜେ ଉତ୍ତଳ ସେଟ୍ ନୁହେଁ କି ବୃତ୍ତର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ତେଣୁ ଇଏ ଗଲା ଉତ୍ତଳ ସେଟ୍ ସମ୍ବନ୍ଧରେ କିଛି କଥା। ତାପରେ ଆମେ ଜାଣିବା ଯେ ସର୍ବସମ ବୃତ୍ତ କାହାକୁ କୁହାଯାଏ। ସର୍ବସମ ବୃତ୍ତ ବା କଂଗ୍ରୁଏଣ୍ଟ ସର୍କଲ୍ ଆର ଡେଫିନେସନ୍ ହେଉଛି, ଯେଉଁ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ସେହି ବୃତ୍ତମାନଙ୍କୁ ଆମେ ସର୍ବସମ ବୃତ୍ତ ବା କଂଗ୍ରୁଏଣ୍ଟ ସର୍କଲ୍ ବୋଲି କହିବା। ମନେକରାଯାଉ ଆମ ପାଖରେ ତିନିଟା ବୃତ୍ତ ମନେକରାଯାଉ ଅଛି। ଏ ବୃତ୍ତର ନାଁ ମନେକରାଯାଉ S1, ଏଇଠି ଗୋଟେ ବୃତ୍ତ ଅଛି ଯାହାର ନାଁ ମନେକରାଯାଉ S2, ଆଉ ଏଇଠି ମନେକରାଯାଉ ଆଉ ଗୋଟିଏ ବୃତ୍ତ ଅଛି ଯାହାର ନାଁ ମନେକରାଯାଉ S3। ଆର ବ୍ୟାସାର୍ଦ୍ଧ ଆମେ 3 cm, ଏହାର ବ୍ୟାସାର୍ଦ୍ଧ ମଧ୍ୟ 3 cm, ଆଉ ଆର ବ୍ୟାସାର୍ଦ୍ଧ ମନେକରାଯାଉ 2.9 cm। ଆମେ ଦେଖୁଛନ୍ତି ଯେ S1 ଏବଂ S2 ଏ ଦୁଇ ଜଣଙ୍କର ବ୍ୟାସାର୍ଦ୍ଧ ସମାନ, କିନ୍ତୁ S3ର ବ୍ୟାସାର୍ଦ୍ଧ ଏ ଦୁଇ ଜଣଙ୍କ ଠାରୁ ଅଲଗା। ତେଣୁ ଆମେ କହିପାରିବା ଯେ S1 ଏବଂ S2 ଏ ଦୁଇଟି ହେଉଛନ୍ତି ସର୍ବସମ ବୃତ୍ତ ବା କଂଗ୍ରୁଏଣ୍ଟ ସର୍କଲ୍। ତେଣୁ ସର୍ବସମ ବୃତ୍ତର ଡେଫିନେସନ୍ ଆଉ ଥରେ ରିପିଟ୍ କରୁଛି, ଯେ ଯେଉଁ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ବୃତ୍ତ ବୋଲି କୁହାଯାଇଥାଏ। ଏବେ ଆମେ ଟିକିଏ ସର୍ବସମ ଯାହା କଥା ଜାଣିବା, ଯେମିତି ସର୍ବସମ ବୃତ୍ତ କ୍ଷେତ୍ରରେ ବ୍ୟାସାର୍ଦ୍ଧକୁ ନିଆଯାଉଛି, ତ ସର୍ବସମ ଯାହା କାହାକୁ କହିବା ନା, ମନେକରାଯାଉ ଇଏ ଗୋଟେ ବୃତ୍ତ, ଏ ବୃତ୍ତରେ ଏଇଠି ଗୋଟିଏ ଜ୍ୟା ଅଛି ଯାହାର ଦୈର୍ଘ୍ୟ ମନେକରାଯାଉ 3 cm, ଏ ଦୈର୍ଘ୍ୟ ହେଉଛି 3 cm, ଆର ନାଁ ମନେକରାଯାଉ AB, ଏଇଟା ଏ ବୃତ୍ତର ନାଁ S, S ବୃତ୍ତରେ AB ଏକ ଜ୍ୟା ଯାହାର ଦୈର୍ଘ୍ୟ 3 cm। ସେମିତି ମନେକରାଯାଉ ଏଇଠି ଗୋଟିଏ ଜ୍ୟା ଅଛି ଯାହାର ନାଁ ହେଉଛି PQ, ଆର ଦୈର୍ଘ୍ୟ ମନେକରାଯାଉ 3 cm। ସେମିତି ମନେକରାଯାଉ ଏଇଠି ଗୋଟିଏ ଜ୍ୟା ଅଛି ଯାହାର ନାଁ ହେଉଛି RS,
ଆର ଦୈର୍ଘ୍ୟ ମନେ କରାଯାଉ 2.7 ସେଣ୍ଟିମିଟର, ତାହେଲେ ଆମେ କହିପାରିବା ଯେ ଏ ବି ଜିଆ ଏବଂ ପି କ୍ୟୁ ଜିଆ ଏମାନେ ସର୍ବସମ, କିନ୍ତୁ ଆର ଏସ୍ ଜିଆ ସେମାନଙ୍କ ସହିତ ସର୍ବସମ ନୁହେଁ। ତେଣୁ ଦୁଇଟି ଜିଆକୁ ସେତିକିବେଳେ ସର୍ବସମ ଜିଆ କହିବା ଯଦି ସେମାନଙ୍କର ଦୈର୍ଘ୍ୟ ସମାନ ହୋଇଥାଏ। ତ ଏଇଠି ମନରେ ପ୍ରଶ୍ନ ଉଠେ ଯେ ସର୍ବସମ ଜିଆ ମାନେ କେବଳ କ'ଣ ଗୋଟିଏ ବୃତ୍ତରେ ରହିପାରିବେ, ଅନ୍ୟ ଅଲଗା ଅଲଗା ବୃତ୍ତରେ ହୋଇପାରିବେନି? ହୋଇପାରିବେ। ମନେ କରାଯାଉ ଆଉ ଗୋଟିଏ ବୃତ୍ତ ଅଛି ଯାହାର ନାଁ ମନେ କରାଯାଉ ଏସ୍ ଟୁ, ଏଇଠି ଗୋଟେ ବୃତ୍ତ ଅଛି ଯାହାର ନାଁ ଏସ୍ ଟୁ, ଏଇଟା ମନେ କରାଯାଉ ଏସ୍ ୱାନ୍, ଏଇଠି ମନେ କରାଯାଉ ଗୋଟେ ଜିଆ ଅଛି ଯାହାର ନାଁ ଆମେ ନେଇଗଲେ ଏମ୍ ଏନ୍, ତା'ର ଦୈର୍ଘ୍ୟ ଯଦି 3 ସେଣ୍ଟିମିଟର ହୁଏ ତାହେଲେ ଆମେ କହିବା ଏ ବି ଜିଆ, ପି କ୍ୟୁ ଜିଆ ଏବଂ ଏମ୍ ଏନ୍ ଜିଆ ଏ ତିନିଟା ଯାକ ଜିଆ ହେଉଛନ୍ତି ସର୍ବସମ। ତେଣୁ ଜିଆର ସର୍ବସମ ଜିଆର ଡେଫିନେସନ୍ ଏହା ହୋଇପାରିବ, ଏକ ବା ଏକାଧିକ ବୃତ୍ତରେ ଯେଉଁ ଜିଆମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ଆମେ ସର୍ବସମ ଜିଆ ବୋଲି କହିବା। ତେଣୁ ଆମେ ଜାଣିଗଲେ ସର୍ବସମ ବୃତ୍ତ ଜାଣିଲେ, ସର୍ବସମ ଜିଆ ଜାଣିଲେ, ତା ଛଡ଼ା ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ ଏବଂ ନିଜେ ବୃତ୍ତ ଏମାନଙ୍କ ମଧ୍ୟରେ କିଏ ଉତ୍ତଳ ସେଟ୍ ସେ କଥା ଜାଣିଲେ। ଏବେ ଆମେ ଆଉ ଟିକିଏ ଆଗକୁ ଯିବା, ଆମେ ଏଠି ଗୋଟେ ଉପପାଦ୍ୟ ପଢ଼ିବା, ଥିଓରମ୍ ପଢ଼ିବା, ଉପପାଦ୍ୟ ନମ୍ବର 7, କ୍ଲାସ୍ 10ର ଉପପାଦ୍ୟ ନମ୍ବର 7। ସେଥିରେ ଆମେ କିଛି କଥା ପଢ଼ିବା ଏବଂ ତାକୁ ପ୍ରମାଣ କରିବା। ତେଣୁ ଲେଖିବା ଉପପାଦ୍ୟ 7। ଉପପାଦ୍ୟ 7ରେ କହୁଛି ଯେ ଏକ ବୃତ୍ତର, ଉପପାଦ୍ୟ 7 ସେଥିରେ ଦେଇଛି ଯେ ଏକ ବୃତ୍ତର, ଏକ ବୃତ୍ତର କେନ୍ଦ୍ରବିନ୍ଦୁରୁ, କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ, ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ ଏଇ ଉପପାଦ୍ୟର ପ୍ରୟୋଗରେ ଆମେ କ'ଣ କରିପାରିବା ନା ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ରେ ଯେତେ ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ସବୁ ଦେଇଛି, ତାକୁ ଆମେ କରିବା। ତା ଛଡ଼ା ପରୀକ୍ଷାରେ ଇଏ ଉପପାଦ୍ୟ ମଧ୍ୟ ପ୍ରମାଣ କରିବା ପାଇଁ ଆସିଥାଏ। ତେଣୁ ଆମେ ଦେଖିବା ଯେ କ'ଣ ଲେଖୁଛି ଏଠି, ଯେ ଏକ ବୃତ୍ତର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ଏକ ବୃତ୍ତର କେନ୍ଦ୍ରବିନ୍ଦୁରୁ ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ତେଣୁ ଆମେ ନର୍ମାଲି ଏଇଟାକୁ ସାମାନ୍ୟ କଥନ ବୋଲି କହିଥାଉ। ଉପପାଦ୍ୟ ଲେଖିସାରିଲା ପରେ, ଉପପାଦ୍ୟ ନମ୍ବର ଦେଇସାରିଲା ପରେ ଆମେ କ'ଣ କଲେ ନା ଏଇଟାକୁ ଲେଖିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଚିତ୍ର କରିବା। ମନେ କରାଯାଉ ଇଏ ହେଲା ଗୋଟେ ବୃତ୍ତ, ଏ ବୃତ୍ତର ନାଁ ଏସ୍ ଦେଇଦେଲେ, ଏସ୍ ଏକ ବୃତ୍ତ, ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ରବିନ୍ଦୁ, ଆଉ ଗୋଟିଏ ଜିଆ ନେଲେ ଯାହାର ନାଁ ହେଉଛି ଏ ବି, ଆଉ ଏଇ ଏ ବି ବ୍ୟାସ ଭିନ୍ନ ଏକ ଜିଆ, ଏ ବି ବ୍ୟାସ ଭିନ୍ନ ଏକ ଜିଆ। ତେଣୁ ଆମେ ଦତ୍ତ ଲେଖିଲେ ଦତ୍ତ ହେଲା ଯେ ଏସ୍ ବୃତ୍ତରେ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଆଉ ଏ ବି ଆମର ବ୍ୟାସ ଭିନ୍ନ ଏକ ଜିଆ। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଏବଂ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜିଆ, ଏ ବି ବ୍ୟାସ ନୁହେଁ, ବ୍ୟାସ ଭିନ୍ନ ଏକ ଜିଆ। ଆଉ କ'ଣ ଦେଇଛି ନା ଓ ବିନ୍ଦୁରୁ ଏ ବି ପ୍ରତି ମନେ କରାଯାଉ ଗୋଟେ ଲମ୍ବ ଟଣା ହେଇଛି ଯାହାର ନାଁ ହେଉଛି ପି, ଓ ପି। ତେଣୁ ଆମେ ଲେଖିପାରିବା ଯେ ଓ ପି ଲମ୍ବ ହେଲା କ'ଣ ନା ଏ ବି, ଓ ପିଟା ଏ ବି ପ୍ରତି ଲମ୍ବ। ଏତିକି କଥା ଆମକୁ ଦେଇଛି ଯେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ବ୍ୟାସ ଭିନ୍ନ ଏକ ଜିଆ ଏବଂ ଓ ପି ଲମ୍ବ ଏ ବି। ତ ବର୍ତ୍ତମାନ ଆମେ ପ୍ରମାଣ କରିବା, ଯାହା ପ୍ରମାଣ କରିବା ପାଇଁ ଥାଏ ତାକୁ ଆମେ ପ୍ରାମାଣ୍ୟରେ ଲେଖିଥାନ୍ତି। ତେଣୁ ପ୍ରାମାଣ୍ୟ ହେଉଛି ଯେ କ'ଣ ନା ଆମର ପି ହେଉଛି ଏ ବିର ମଧ୍ୟବିନ୍ଦୁ। ସେ କହିଛି ଯେ ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ, ତା ମାନେ ଓ ପି ଏ ବିର ସମଦ୍ୱିଖଣ୍ଡକ, ତା ମାନେ ଆମେ କହିପାରିବା ଯେ ଏ ପି ଇଜ୍ ଇକ୍ୱାଲ୍ ଟୁ ବି ପି। ତେଣୁ ପ୍ରାମାଣ୍ୟରେ ଆମେ ଲେଖିବା ଏ ପି ଇଜ୍ ଇକ୍ୱାଲ୍ ଟୁ ବି ପି। ଆମକୁ ପ୍ରମାଣ କରିବା ପାଇଁ ଅଛି ଯେ ଏ ପି ଇଜ୍ ଇକ୍ୱାଲ୍ ଟୁ ବି ପି। ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା, ପ୍ରମାଣ କରିବା ପାଇଁ ଆମେ ଗୋଟେ କ'ଣ କରିବା ନା ଅଙ୍କନ କରିବା। ଅଙ୍କନ କ'ଣ କରିବା ନା କେନ୍ଦ୍ରବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଡ଼ିଦେବା ଏବଂ କେନ୍ଦ୍ରବିନ୍ଦୁ ସହିତ ବି ବିନ୍ଦୁକୁ ଯୋଡ଼ିଦେବା। ତେଣୁ ଆମେ ଲେଖିବା ଅଙ୍କନରେ ଯେ ଅଙ୍କନ ହେଲା ଓ ଏ
ଏବଂ ଓ ବି ଅଙ୍କନ କରାଯାଉ। ଓ ଏ ଏବଂ ଓ ବି ଅଙ୍କନ କରାଯାଉ। ଓ ଏ ଏବଂ ଓ ବି ଆମେ ଅଙ୍କନ କଲେ, ଏବେ ଆମେ ପ୍ରମାଣକୁ ଆସିବା। ତ ପ୍ରମାଣ ପ୍ରମାଣ ଆମେ କେମିତି କରିବା? ଆମେ ଦେଖୁଛନ୍ତି ଯେ ଇଏ ଏକ ସମକୋଣୀ ତ୍ରିଭୁଜ, ଓ ଏ ପି ଏବଂ ଓ ବି ପି ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ତ ଏ ଦୁଇଟା ସମକୋଣୀ ତ୍ରିଭୁଜ ମଧ୍ୟରେ ଆମର କ'ଣ ହେଇଛି ନା, ଓ ପି ଏ କୋଣ ଏବଂ ଓ ପି ବି କୋଣ ଏ ଦୁଇଟା ଯାକର ପରିମାଣ 90 ଡିଗ୍ରୀ। କାହିଁକି ନା, ଯେହେତୁ ଓ ପି ଏ ବି ପ୍ରତି ଲମ୍ବ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ତେଣୁ ପ୍ରମାଣରେ ଲେଖିପାରିବ ଯେ ତ୍ରିଭୁଜ ଓ ଏ ପି ଓ ତ୍ରିଭୁଜ ଓ ପି ବି ମଧ୍ୟରେ, ତ୍ରିଭୁଜ ଓ ଏ ପି ଏବଂ ଓ ପି ବି ମଧ୍ୟରେ ଆମେ କ'ଣ କରିବା ନା, ଏଠି ତ୍ରିଭୁଜ ଦୁଇଟାଙ୍କର ଟିକେ ସେମ୍ ମାନେ ଅନୁରୂପ ବିନ୍ଦୁ ଅନୁସାରେ ନାଁ ଦେବା। ପ୍ରମାଣରେ ଆମେ ଲେଖିବା ଯେ ତ୍ରିଭୁଜ ଓ ଏ ପି ଓ ତ୍ରିଭୁଜ ଓ ବି ପି ମଧ୍ୟରେ, ଏମିତି ନାଁ ଦେବା। ତ୍ରିଭୁଜ ଓ ଏ ପି ଏବଂ ତ୍ରିଭୁଜ ଓ ବି ପି ମଧ୍ୟରେ ଆମେ କ'ଣ ଦେଖୁଛନ୍ତି ନା, ମେଜର ଅଫ୍ ଓ ପି ଏ ଇଜ୍ ଇକ୍ୱାଲ୍ ଟୁ ମେଜର ଅଫ୍ ଓ ପି ବି ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଓ ପି ଏ କୋଣ ବି 90 ଡିଗ୍ରୀ ଏବଂ ଓ ପି ବି କୋଣ ମଧ୍ୟ ହେଉଛି 90 ଡିଗ୍ରୀ। ସେମିତି ଓ ଏ ଇଜ୍ ଇକ୍ୱାଲ୍ ଟୁ ଓ ବି, କ'ଣ ପାଇଁ ନା ବ୍ୟାସାର୍ଦ୍ଧ। ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଏଇ ଓ ଏଟା ଗୋଟେ ବ୍ୟାସାର୍ଦ୍ଧ ଏବଂ ଓ ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ଯେହେତୁ ଦୁଇଟା ଯାକ ବ୍ୟାସାର୍ଦ୍ଧ, ତ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନିଶ୍ଚିତ ଭାବରେ ସମାନ, ତେଣୁ ଓ ଏ ଇଜ୍ ଇକ୍ୱାଲ୍ ଟୁ ଓ ବି। ତା ଛଡ଼ା ଆମେ ଲେଖିପାରିବା ଯେ ଓ ପି ସମାନ ସାଧାରଣ ବାହୁ। ଆମେ ଦେଖୁଛନ୍ତି ଯେ ଓ ପିଟା ଏଇ ତ୍ରିଭୁଜର ଏବଂ ଏଇ ତ୍ରିଭୁଜର ଓ ପି, ତେଣୁ ଓ ପି ସାଧାରଣ ବାହୁ। ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜ ମଧ୍ୟରେ ଆଗେ ଏଇ ସମକୋଣଟା ସମାନ ହେଲା ଦୁଇ ଜଣଙ୍କର, ତାପରେ କର୍ଣ୍ଣ ସମାନ ହେଲା, ତାପରେ ଆଉ ଗୋଟେ ବାହୁ ସମାନ ହେଲା। ତ ଏଇ ଯେଉଁ ସର୍ବସମତା, ଏଇ ଯେଉଁ କଣ୍ଡିସନ, ତାକୁ ଆମେ ସକବା କହିଥାନ୍ତି, ସମକୋଣ କର୍ଣ୍ଣ ବାହୁ। ତ ଏଇ ଅନୁସାରେ ଅତେ ତ୍ରିଭୁଜ ଓ ଏ ପି ସର୍ବସମ ତ୍ରିଭୁଜ ଓ ବି ପି। ତ ଏ କେଉଁ ସର୍ବସମତା ନା ସକବା, ସମକୋଣ କର୍ଣ୍ଣ ବାହୁ ସର୍ବସମତା। ତ ଯଦି ଦୁଇଟା ତ୍ରିଭୁଜ ସର୍ବସମ ହୁଏ, ଆମେ ଜାଣିଛନ୍ତି ଦୁଇଟା ସର୍ବସମ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୋଇଥାଏ ବା ଅନୁରୂପ ବାହୁମାନେ ସର୍ବସମ ହୋଇଥାନ୍ତି। ତ ସେଇ କଣ୍ଡିସନ ଅନୁସାରେ ଯେହେତୁ ଏଇ ତ୍ରିଭୁଜ ଦୁଇଟା ସର୍ବସମ ହୋଇଗଲା, ତେଣୁ ଏ ପି ଇଜ୍ ଇକ୍ୱାଲ୍ ଟୁ ବି ପି ହେବ। ତେଣୁ ଏଠି ଇମ୍ପ୍ଲାଇଜ୍ ଦେଇକି ଲେଖିଦେବା ଯେ ଏ ପି ଇଜ୍ ଇକ୍ୱାଲ୍ ଟୁ ବି ପି ପ୍ରମାଣିତ। ତା'ମାନେ ଆମେ ଯାହା ପ୍ରମାଣ କରିବା ପାଇଁ ଚାହୁଁଥିଲେ ଯେ ପି ଏ ବିର ମଧ୍ୟବିନ୍ଦୁ ବା ଓ ପି ଏ ବିର ସମଦ୍ୱିଖଣ୍ଡକ, ତ ସେ କଥା ପ୍ରମାଣ ହୋଇଗଲା। ତା'ମାନେ ଏ ପି ଇଜ୍ ଇକ୍ୱାଲ୍ ଟୁ ବି ପି ହୋଇଗଲା। ତେଣୁ ଇଏ ହେଲା ଉପପାଦ୍ୟ ଯେଉଁଥିରେ ଆମେ ଜାଣିଲେ ଯେ ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁରୁ ଯଦି ତା'ର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଯଦି ଆମେ ଗୋଟେ ଲମ୍ବ ଟାଣିବା, ତ ସେ ଲମ୍ବଟି ସେ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତେଣୁ ଆକୁ ନିଶ୍ଚିତ ଭାବରେ ମନେ ରଖିବ, ଆର ପ୍ରୟୋଗ ବହୁତ ବେଶୀ, ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ଏଇ ରିଲେଟେଡ଼। ତେଣୁ ଏ ଉପପାଦ୍ୟକୁ ନିଶ୍ଚିତ ଭାବରେ ମନେ ରଖିବ ଆଉ ତାକୁ ପ୍ରାକ୍ଟିସ୍ କରିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର୍ କରିବ, କମେଣ୍ଟସ୍ରେ ଯାହା ଜଣାଇବା କଥା ନିଶ୍ଚିତ ଭାବରେ ମୋତେ ଜଣାଇବ। ଆଉ ଯଦି ଭିଡ଼ିଓ ଏ ଯେଉଁ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିନଥାଅ ପିଲାମାନେ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଯେଉଁ ବେଲ୍ ଅଛି ତାକୁ ଟିକେ ପ୍ରେସ୍ କରିଦେବ। ତେଣୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼୍ ହେବ, ତ ନିଶ୍ଚିତ ଭାବରେ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମକୁ ଜାଣିବାଟା ସହଜ ହେବ।